ନମସ୍କାର ସାଥିଓ, ଜୟ ହରିତ ସଞ୍ଜୀବନୀ। ମକା ବହୁତ ଭଲ ହେଇଛି। ଏଇଠି ହରିତ ସଞ୍ଜୀବନୀ ପ୍ରୟୋଗ ହେଇଛି। ଆପଣମାନେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ହରିତ ସଞ୍ଜୀବନୀ ପ୍ରୟୋଗ କରନ୍ତୁ ଏବଂ ଆପଣମାନ ମାଟି ସୁରକ୍ଷିତ ରଖନ୍ତୁ। ଆମ ଆପଣମାନଙ୍କର ସ୍ୱାସ୍ଥ୍ୟ ବି ସୁରକ୍ଷିତ ରହିବ, କାହିଁକି ନା ପିଓର, କୌଣସି କେମିକାଲ ନାହିଁ, ଅର୍ଗାନିକ୍ ଖାଦଟା। ଆପଣ ଦେଖୁଛନ୍ତି ମକାଟା କେଡ଼େ ସୁନ୍ଦର, 2ରୁ 3ଟା ପର୍ଯ୍ୟନ୍ତ ଆପଣ ମକା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ହରିତ ସଞ୍ଜୀବନୀ ପ୍ରୟୋଗ କରନ୍ତୁ। ସେହି ହାଇବ୍ରିଡ଼ ମଞ୍ଜି ଗୁଡ଼ିକୁ ବିହନ ରୂପରେ କୃଷକମାନଙ୍କ ପାଇଁ ମାର୍କେଟରେ ଉପଲବ୍ଧ କରାଗଲା। ଦେଶୀ ବିହନ ଅପେକ୍ଷା ହାଇବ୍ରିଡ଼ ବିହନରେ ହେଉଥିବା ଫସଲକୁ ବଜନର ବହୁତ ଆବଶ୍ୟକତା ଅଧିକ ହୋଇଥାଏ। ଜମିରେ ଉପଲବ୍ଧ ଖାଦ୍ୟ ହାଇବ୍ରିଡ଼ ବିହନ ପାଇଁ ହେଉଥିବା ଫସଲ ପାଇଁ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିନଥାଏ। ଫସଲର ବ୍ୟଜନ ପୂରଣ ପାଇଁ ବୈଜ୍ଞାନିକମାନଙ୍କ ପାଖକୁ ରାସାୟନିକ ସାର ତିଆରି କରିବାକୁ ପଡ଼ିଲା। ଯେତେବେଳେ କୃଷକମାନେ ରାସାୟନିକ ସାର ବ୍ୟବହାର କରିବାକୁ ଲାଗିଲେ, ସେହି ରାସାୟନିକ ସାର ଦ୍ୱାରା ଅଧିକ ଅମଳ ହେଲା ସତ, କିନ୍ତୁ ତା'ର ଖରାପ ପ୍ରଭାବ ଫସଲ ଜମି ଉପରେ ପଡ଼ିଲା। ଫସଲରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଲାଗିଲେ ଏବଂ ରୋଗ ହେଲା। ରୋଗ କୀଟପତଙ୍ଗ ପ୍ରଭାବରୁ ଫସଲକୁ ବଞ୍ଚାଇବା ପାଇଁ ବୈଜ୍ଞାନିକମାନେ କୀଟନାଶକ ତିଆରି କଲେ। କୃଷକମାନେ ବର୍ଷ ବର୍ଷ ଧରି ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମି କଠିନ ହେବାରେ ଲାଗିଛି। ଜମିରେ ପ୍ରାକୃତିକ ଉପାୟରେ ଉତ୍ପତ୍ତି ହେଉଥିବା ଉପକାରିତା ଜୀବାଣୁ ଗୁଡ଼ିକୁ ଦିନକୁ ଦିନ କମିବାରେ ଲାଗିଛି ଏବଂ ଉର୍ବରତା ମଧ୍ୟ ହ୍ରାସ ପାଉଛି। ବିଭିନ୍ନ ପ୍ରକାରର ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର ଦ୍ୱାରା ଫସଲ ସିଷ୍ଟମ୍ ଖରାପ ହେବାର। ମାର୍କେଟରେ ବହୁତ ସାରା ଭିଟାମିନ୍ ମିଳୁଛି, ସେଇ ଭିଟାମିନ୍କୁ ପ୍ରୟୋଗ କରି ମଧ୍ୟ ଫସଲ କରିପାରିବେ। କିନ୍ତୁ ଯଦି ଆପଣମାନେ ଆପଣଙ୍କ ମାଟିକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଫସଲକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ହରିତ ସଞ୍ଜୀବନୀ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କ ମାଟିକୁ ସୁରକ୍ଷା ରଖନ୍ତୁ, ଆପଣ ଫସଲକୁ ମଧ୍ୟ ସୁରକ୍ଷା ରଖନ୍ତୁ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ମକାଟା କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଏହି ମକାକୁ ବଡ଼ ହେଲା ପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓ ପୁଣି ବନେଇବି। ସେତେବେଳେ ଯାଏ ନମସ୍କାର। ଜୟ ଆର୍ ସି ଏମ୍, ଜୟ ହରିତ ସଞ୍ଜୀବନୀ।